ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେଇ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ସେ ସେଇ ସମୟାନୁବର୍ତ୍ତିତାକୁ ସବୁବେଳେ ଅନୁପାଳନ କରନ୍ତି, ଯାହାର ଲାଗି ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ସବୁବେଳେ ଓଡ଼ିଶାର 4.5 କୋଟି ଜନମାନସର ନେତା ସବୁବେଳେ 4.5 କୋଟି ଓଡ଼ିଆମାନଙ୍କ ଲାଗି ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇ ଆଜି ସମସ୍ତଙ୍କ ହୃଦୟରେ ସେ ବସିଛନ୍ତି। ଆମର କେତେ ଗୁଡ଼ିଏ ନିଷ୍ପତ୍ତି ଆଜି ନିଆଯାଇଛି, ଯାହାଲାଗି ମୋ ପାଖରେ ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି ଏବଂ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ଼ ପ୍ରସ୍ତାବକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟରଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡ଼କୁ ପ୍ରାରମ୍ଭିକ ଭାବରେ ଅନୁମୋଦନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ଼ ପଞ୍ଜୀକରଣ, ଶୁଳ୍କ ଗ୍ରହଣ, ଯାନ ମାଲିକ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସ ପାଣ୍ଠିରୁ ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ। ପ୍ରାରମ୍ଭରେ ପରିବହନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ନିମ୍ନଲିଖିତ ସୁବିଧା ପ୍ରାବଧାନ କରାଯାଇଛି। ଏକରେ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କ ଲାଗି ଏବଂ କର୍ମଚାରୀମାନଙ୍କ ମନୋନୀତ ବ୍ୟକ୍ତିକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅତି ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ସହାୟତା ପ୍ରଦାନ କରାଯିବ। ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର ଭାଇମାନେ କିମ୍ବା କର୍ମଚାରୀମାନେ 1,50,000 ଟଙ୍କା ଲେଖା ପ୍ରଦାନ କରାଯିବ। ସାଧାରଣ ମୃତ୍ୟୁ ମାମଲାରେ ମନୋନୀତ ବ୍ୟକ୍ତିକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ପ୍ରତ୍ୟେକ ଯୋଜନାରେ ସେମାନେ ଅଗ୍ରାଧିକାର ପାଇବା ଲାଗି ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଓ କର୍ମଚାରୀମାନେ ଏଥିରେ ଉପକୃତ ହେବେ। ଏଥି ନିମନ୍ତେ ଗଠିତ ହେବାକୁ ଥିବା କଲ୍ୟାଣ ବୋର୍ଡ଼ରେ ସରକାରୀ ସଦସ୍ୟଙ୍କ ସହିତ ମୋଟର ପରିବହନ ଡ୍ରାଇଭର କର୍ମଚାରୀମାନଙ୍କର ପ୍ରତିନିଧିମାନେ ମଧ୍ୟ ସଦସ୍ୟ ରହିବେ। ବୋର୍ଡ଼ର କ୍ଷମତା ଏହି କାର୍ଯ୍ୟଗୁଡ଼ିକ ଏହି ଯୋଜନାରେ ବୟାନ କରାଯାଇଛି। ମୋ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମୁଁ ଆଶା ରଖୁଛି ଯେ ଏହି ବୋର୍ଡ଼ ଗଠନ ଦ୍ୱାରା ଯେଉଁ ଯେଉଁ ଡ୍ରାଇଭର ଭାଇମାନେ ଏଥିରେ ସାମିଲ ହୋଇପାରିବେ ଏବଂ ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ କର୍ମଚାରୀମାନେ ସାମିଲ ହୋଇପାରିବେ, ନିଶ୍ଚିତ ଭାବରେ ସେମାନେ ଉପକୃତ ପାଇପାରିବେ। ଏ ଯୋଜନା ଆଜି ନିଷ୍ପତ୍ତି ବିଭାଗ ଦ୍ୱାରା ନିଆଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିଷ୍ପତ୍ତି କ୍ରମେ ଆଜି ବିଭାଗ ଅନୁମୋଦନ କରାଯାଇଛି। ଆଜି ଆମ ବିଭାଗରୁ ଅନୁମୋଦନ ପତ୍ର ମଧ୍ୟ ଆଜି ତାଙ୍କୁ ଯାଞ୍ଚ କରି ଆଜି ଅନୁମୋଦନ ପତ୍ର ଦିଆଯିବ। ପରିବହନ ବ୍ୟବସ୍ଥାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଡ୍ରାଇଭର ଭାଇମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବା ଲାଗି ସେମାନେ ମୁଖ୍ୟ ଭୂମିକା। କେବଳ ଡ୍ରାଇଭର ନୁହନ୍ତି, ସେଥିରେ ହେଲ୍ପର ମାନେ ଆସିପାରିବେ, କଣ୍ଡକ୍ଟର ଆସିପାରିବେ। ପରିବହନ ବ୍ୟବସ୍ଥାରେ ପ୍ରତ୍ୟେକ ଟ୍ରକ୍ ହେଉ, ବସ୍ ହେଉ କିମ୍ବା ଯେକୌଣସି ପରିବହନ ବ୍ୟବସ୍ଥାରେ ପ୍ରତ୍ୟେକ ଯାନବାହନ ହେଉ, ସେଥିରେ କାର୍ଯ୍ୟରେ ସାମିଲ ଥିବା କର୍ମଚାରୀମାନେ ସାମିଲ ହୋଇପାରିବେ। ଆଉ ବିଶେଷ ଭାବରେ ତାର ଯାହା ଟେକ୍ନିକାଲ ଜିନିଷ ଅଛି, ମୁଁ ଟିସିଙ୍କୁ ଅନୁରୋଧ କରିବି ସେ କିଛି ବିବୃତି ରଖିବେ। ଆମ ଯାହା ମ୍ୟାଡ଼ାମ୍ କହିଲେ, ଡ୍ରାଇଭର, କଣ୍ଡକ୍ଟର, କ୍ଲିନର, ହେଲ୍ପର ଏମାନେ ସମସ୍ତ ଏଇ ଯୋଜନାର ଲାଭ ପାଇବେ ଏବଂ ସେମାନଙ୍କର ପଞ୍ଜୀକରଣ ଆଜି ଯାହା ମ୍ୟାଡ଼ାମ୍ କହିଛନ୍ତି, ଆଜି ନୋଟିଫିକେସନ୍ ହେବା ପରେଠୁ ଠାରୁ ଆରମ୍ଭ ହେଇଯିବ। ପଞ୍ଜୀକରଣ କରିବାର ଗୋଟେ ପ୍ରଣାଳୀ ଦିଆହେଇଛି, ସେ ସମସ୍ତ ସୁବିଧାରେ ପଞ୍ଜୀକରଣ କରିପାରିବେ। କୌଣସି ସାର୍ ଆସୋସିଏସନ୍ ମେମ୍ବର ହେବା ଜରୁରୀ କି ସାର୍? ଯେମିତି ଡ୍ରାଇଭର ଆସୋସିଏସନ୍ ମହାସଂଘ ଗୋଟେ ଅଛି, ମହାସଂଘର ସଦସ୍ୟ ହେବା ଜରୁରୀ କି ସାର୍? ଆସୋସିଏସନ୍ ମେମ୍ବର ହେବା କିଛି ଦରକାର ନାହିଁ। ଯେମାନେ ଇଣ୍ଡିଭିଜୁଆଲ ବି ଯେ ଡ୍ରାଇଭର ଅଛନ୍ତି, ଯେ ନିଜର ଗାଡ଼ି ଚଲାଉଛନ୍ତି, ସେମାନେ ବି ପଞ୍ଜୀକରଣ କରିପାରିବେ। ଏବଂ ଯେମାନେ କି ଟ୍ରାନ୍ସପୋର୍ଟର ପାଇଁ କାମ କରୁଛନ୍ତି କିମ୍ବା ଅନ୍ୟ କେଉଁ ଜାଗାରେ କାମ କରୁଛନ୍ତି, ସମସ୍ତ ପଞ୍ଜୀକରଣ କରିପାରିବେ, ଇନକ୍ଲୁଡ଼ିଂ ୱାଟର ଟ୍ରାନ୍ସପୋର୍ଟ। ସାର୍, ଆଉ ଯେଉଁମାନେ ମେକାନିକ୍ ରହିଲେ, ମେକାନିକ୍ ମାନେ ଯେଉଁମାନେ ଗାଡ଼ି ରିପେୟାରିଂ କରୁଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯିବ କି ସାର୍? ସେ ଯେମାନଙ୍କର ଏଇ ଭିତରେ ଆମର ଯାତାୟାତ ଯୋଜନାରେ ଯେମାନଙ୍କର ସମ୍ମିଳିତ ଅଛନ୍ତି, ସମସ୍ତଙ୍କୁ ଏଇ ଯୋଜନା ଭିତରେ ରଖାଯିବ। ତାର ଆହୁରି ବହୁତ ଗୁଡ଼ିଏ ଦାବି ତାଙ୍କର ରହିଯାଇଛି, ଯେଉଁଥିରେ କି ବୟସ ହେଲେ ସେମାନେ 55 ବର୍ଷ ପରେ ତାଙ୍କୁ ଭତ୍ତା ମିଳିବା ଦରକାର ଏବଂ ତାଙ୍କୁ ଯଦି ମରିଯାଉଛନ୍ତି ଦୁର୍ଘଟଣାରେ ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ଦରକାର। ସେଇ ଦାବି ପୂରଣ ମଧ୍ୟ। ସେ ପ୍ରତ୍ୟେକ ଦାବିକୁ ସମୟ ଅନୁସାର ସବୁ ପୂରଣ କରାଯିବ। ଏଇ ଯୋଜନାରେ 18 ବର୍ଷରୁ 60 ବର୍ଷ ବୟସ ଦିଆହେଇଛି, ଯେମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ। ତାପରେ ବି ଯାହା ମ୍ୟାଡ଼ାମ୍ କହିଲେ ଯେ ଆମର ମଧୁବାବୁ ପେନସନ୍ ଯୋଜନା ଏବଂ ଅନ୍ୟ ଯୋଜନା ସବୁ ଅଛି, ସେସବୁ ତାଙ୍କ ପାଇଁ ଏହା ବ୍ୟତୀତ ସେମାନେ ଲାଭ ଉଠାଇ ପାରିବେ। ଆପଣମାନେ ଯେମିତି ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିଷ୍ପତ୍ତି ନିଅନ୍ତି ଯେ ସାମାଜିକ ସୁରକ୍ଷା ଗୋଟେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ଆମର ଡ୍ରାଇଭର ଭାଇମାନେ ଯେଉଁ ଯାହା ଆମର ସାଙ୍ଗରେ ଆଲୋଚନା କରିଥିଲେ, ଆମେ ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କୁ 3 ମାସ ମଧ୍ୟରେ ବୋର୍ଡ଼ ଗଠନ କରାଯିବ ଏବଂ ପଲିସି ଗଠନ କରାଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନରେ ଆଜି ନିଷ୍ପତ୍ତି ନେଇଛନ୍ତି, ବିଭାଗ ଆଜି ଅନୁମୋଦନ କରିଛି। ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଆଶା ରଖିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆମାନଙ୍କର ଜନନେତା ନୁହନ୍ତି, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି ଆଉ ସମସ୍ତଙ୍କ ଲାଗି ସବୁବେଳେ ଠିକ୍ ଭାବରେ ବିଚାର କରନ୍ତି। ତେଣୁ ଆପଣମାନଙ୍କର ବହୁଟେ ଆଲୋଚନା ଆମର ସାଙ୍ଗରେ ବହୁଟେ ଆବଶ୍ୟକତା ଥିଲା, ଯାହା ଯାହା କରିଥିଲେ। ମୁଖ୍ୟ ଜିନିଷ ଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଉଛି ଡ୍ରାଇଭର ଭାଇମାନଙ୍କ ଲାଗି ଯେ ଆମେ ସେମାନଙ୍କୁ କେମିତି ଆକ୍ସିଡେଣ୍ଟାଲ କେସ୍ରେ ସେମାନଙ୍କୁ ସହାୟତା ମିଳିପାରିବ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ପରିଶ୍ରମ ସବୁବେଳେ ରହିଛି ବିଭାଗ ଲାଗି, ସାଧାରଣ ଲୋକଙ୍କ ଲାଗି, ପରିବହନ ବ୍ୟବସ୍ଥାରେ ଆପଣମାନେ ମୁଖ୍ୟ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି।